ନମସ୍କାର। ଆଜି ମୋ ବ୍ରେକଫାଷ୍ଟରେ ବନିଥିଲା ଓଟ୍ସ ଉପମା। ଆପଣମାନେ ତ ଜାଣିଥିବେ, ଓଟ୍ସ ଏକ ପ୍ରୋଟିନ୍ ରିଚ୍ ଫାଇବର୍ ଫୁଡ଼୍ ଅଟେ, ପ୍ଲସ୍ ଓଟ୍ସ ୱେଟ୍ ଲସ୍ କରିବାରେ ବି ହେଲ୍ପ କରେ। ତ ଏଜ୍ ଏ ବ୍ରେକଫାଷ୍ଟ ହିସାବରେ ମୁଁ ସବୁବେଳେ ସୁଜି ଉପମା ଠାରୁ ଓଟ୍ସ ଉପମାକୁ ପ୍ରିଫର୍ କରେ। ତ ଚାଲନ୍ତୁ, ଓଟ୍ସ ଉପମା ମୁଁ କେମିତି ବନାଉଛି ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପିତା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଓଟ୍ସ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ବିନ୍ସ, ଗାଜର, ଆଳୁ, ବିଲାତି, କଞ୍ଚା ଲଙ୍କା, ଲେମ୍ବୁ, କଟା ପିଆଜ ଓ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଓଟ୍ସ। ସୋ ଚାଲନ୍ତୁ ପ୍ରସ୍ତୁତ କରିବା ଏତିକି ଜିନିଷକୁ ନେଇକି ଆମର ଓଟ୍ସ ଉପମା। ଓଟ୍ସ ଉପମା ପ୍ରସ୍ତୁତ ପାଇଁ ଚାଲନ୍ତୁ ପ୍ରଥମେ ଆମେ ଓଟ୍ସକୁ ଭଲସେ ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ମୁଁ ତେଲ ନେଇଛି, ତାପରେ ଶୁଖା ଲଙ୍କା, ଗୋଟା ଜିରା, କାଟି ରଖିଥିବା କିଛି ପିଆଜ, କଞ୍ଚା ଲଙ୍କା ଓ ତାପରେ କିଛି ବିଲାତିକୁ ଆମେ ମିକ୍ସ କରି କିଛି ସମୟ ପାଇଁ ଫ୍ରାଏ କରିବା। ତାପରେ ହଳଦୀ, ଆବଶ୍ୟକ ହିସାବରେ ଲୁଣ ଦେବା। ତାପରେ କିଛି ସମୟ ପାଇଁ ଆଉ ଟିକେ ଭଲସେ ଫ୍ରାଏ କରିବା। ଭଲସେ ଫ୍ରାଏ ହୋଇସାରିଲା ପରେ ଆମେ ଯେଉଁ କାଟି ରଖିଥିବା ପରିବା ତକକୁ ଏଡ଼୍ କରିଦେବା। ତାପରେ ସିଝେଇବା ପାଇଁ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏବେ ଆମର ପରିବା ତକ ଭଲସେ ସିଝି ହେଇସାରିଲାଣି। ତ ତାପରେ ଚାଲନ୍ତୁ ଓଟ୍ସ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଏଡ଼୍ କରିବା। ତ କିଛି ସମୟ ଏଡ଼୍ କରିକିରି ମିକ୍ସ କଲା ପରେ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଟ୍ସ ଉପମା। ତ ସେଥିରେ ମୁଁ ଟିକେ ଚଟପଟା ଫ୍ଲେଭର୍ ପାଇଁ ଲେମ୍ବୁ ରସ ଏଡ଼୍ କରିଛି। ଆପଣ ବି କରିକି ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ। ହଁ, ମୁଁ ଯେହେତୁ ପ୍ରଥମରୁ କହିଛି, ଓଟ୍ସ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ତ ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବି ବହୁତ ଉପକାରୀ। ତ ଆପଣ ଏଠି ଆଳୁକୁ ସ୍କିପ୍ କରିବେ। ମୁଁ ଏଠି ଆଳୁ ଏଡ଼୍ କରିଛି, ଆପଣ ଆଳୁକୁ ସ୍କିପ୍ କରିପାରିବେ। ତ ହେଲ୍ଦି ବ୍ରେକଫାଷ୍ଟ ମୋର ହେଇଗଲା ରେଡ଼ି। ତ ମୁଁ ଚାଲିଲି ଖାଇବାକୁ। ଆପଣ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓର ମୋର ନୂଆ ରେସିପି ସହିତ। ଧନ୍ୟବାଦ।